ବର୍ଷା କମିଲାଣି, ବନ୍ୟାର ଆଶଙ୍କା ନାହିଁ। ପଶ୍ଚିମ ଓ ଉତ୍ତର ପଶ୍ଚିମ ମୁହାଁ ଲଘୁଚାପ, ସେଥିପାଇଁ ଓଡ଼ିଶା ଉପରେ ରହିବନି ସିଧାସଳଖ ପ୍ରଭାବ। ତେବେ ଚାରିଦିନ ଯାଏ ରାଜ୍ୟରେ ହେବ ବର୍ଷା। ଗୁରୁବାର ସକାଳ 8:30 ଯାଏଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘୂର୍ଣ୍ଣିଝଡ଼ ସହ ବଜ୍ରାଘାତ ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଢେଙ୍କାନାଳ, ଅନୁଗୁଳ, କଟକ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ଯାଜପୁରରେ ହେବ ବର୍ଷା। ଏହି ସମୟରେ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ନେଇ ସତର୍କତା ବି ଜାରି କରାଯାଇଛି। ଆଭି ଡିପ୍ରେସନ ତେଲଙ୍ଗାନା ଉପର ଥା ଓ ଆଭି ଫର୍ଦର ଆଉର ଭି ମୁଭ କର ଗିଆ ହେ ୱେଷ୍ଟ ନର୍ଥ ଇଷ୍ଟ ୱାର୍ଡସ। ଆଭି ଇସକା ଲୋକେସନ ନର୍ଥ ଇଣ୍ଟିରିୟର କର୍ଣ୍ଣାଟକ କା ବର ହେ। ସୋ ଇସକା ଡାଇରେକ୍ଟ ଅଭି ପ୍ରଭାବ ହମାରା ଓଡ଼ିଶା ପେ ବାର ନହିଁ ହେ, ବଟ ଆଭି ଏକ ଟ୍ରଫ ଲାଇନ ହେ ହମାରା ୱେଷ୍ଟ ସେଣ୍ଟ୍ରାଲ ବେ ଅଫ ବେଙ୍ଗଲ ସେ ଇଷ୍ଟ ସେଣ୍ଟ୍ରାଲ ଆରବିଆନ ସି ତକ ଯୋ ଡିପ୍ରେସନ କା ଥ୍ରୁ ଯା ରହେ ଆଲଙ୍ଗ 17°N। ତୋ ୟାପାର ୟା ଟ୍ରଫ ଲାଇନ କା ବାଜୁ ସେ ଆର ଆଭି ଯୋ ହମାରା ୱିଣ୍ଡ ପ୍ୟାଟର୍ନ ହେ ଇସକା ବାଜୁ ସେ ଆଭି ହମାରା ଓଡ଼ିଶା କା ସଭି ଡିଷ୍ଟ୍ରିକ୍ଟ ମେ ଲଗଭଗ ମେନି ପ୍ଲେସେସ ମେ ହାଲକା ସେ ମଧ୍ୟମ ବାରିଶ ଅଗଲା 24 ଘଣ୍ଟା ମେ ହୋନେ କା ଚାନ୍ସେସ ହେ। ଥଣ୍ଡରଷ୍ଟର୍ମ କା ସାଥ ଏକ ଦୋ ଜାଗା ମେ ହେଭି ରେନଫଲ ହୋ ସକ୍ତା ହେ। ସେପଟେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିଲା ଲଘୁଚାପ। ଦୁଇ ଦିନର ଲଗାଣ ବର୍ଷାରେ ବେହାଲ, ଗଜପତି ଓ ଗଞ୍ଜାମ, ଏ ଦୃଶ୍ୟ ବ୍ରହ୍ମପୁର। ଗଜପତିରେ ବି ବର୍ଷାର ତାଣ୍ଡବ। ଗଞ୍ଜାମ ଆଙ୍କୁଲି ପଞ୍ଚାୟତର ତଡ଼କା ସାହି ଓ ଚାରିଆ ବାଡ଼ରେ ଖସିଛି ମାଟି ଅତଡ଼ା। ଗଜପତିର ତାମୋଇସିଂ ପଞ୍ଚାୟତର ପାହାଡ଼ ଧସି ରାସ୍ତା ଅବରୋଧ। ଗଞ୍ଜାମ ଶେରଗଡ଼ରେ ରାମଚନ୍ଦ୍ରପୁର ପିତଲ ରାସ୍ତାରେ ପାଣି। ସରଡ଼ା ବଡ଼ଗଡ଼ ରାସ୍ତା ମଝିରେ ଥିବା ପୋଲ ଭାଙ୍ଗିଛି। ପାରଳାଖେମୁଣ୍ଡିରେ ବଂଶଧାରା ନଦୀରେ ବଢ଼ୁଛି ଜଳସ୍ତର। ସେପଟେ ବର୍ଷାରେ ଖୋର୍ଦ୍ଧାରେ ବି ପ୍ରଭାବ। ନିରାକାରପୁରରେ ଥିବା କ୍ଷେତ୍ରବାସୀ DAV ମହାବିଦ୍ୟାଳୟରେ ଭାଙ୍ଗିଛି ସ୍କୁଲ ଘର। ନୟାଗଡ଼ ଦଶପଲା ଡିହ ଗାଁରେ ଦୁଇ ଜଣଙ୍କ ଜୀବନ ନେଇଛି ବଜ୍ରପାତ। ଏଇ ଯେଉଁ ଦୁଇ ଦିନରେ ଅତ୍ୟଧିକ ବର୍ଷା ହେଇଛି ଗଞ୍ଜାମ ଆଉ ଗଜପତି ଜିଲ୍ଲାରେ, ସେଥିପାଇଁ ଜଳସମ୍ପଦ ବିଭାଗ ଆଗରୁ ସତର୍କ ଥିଲେ, ରିଜର୍ଭର ଗୁଡ଼ିକୁ ପ୍ରପର୍ଲି ଅପରେଟ୍ କରିଛନ୍ତି, ଯାହାଫଳରେ ଯଦିଓ ଏହି ବର୍ଷା ଯୋଗୁଁ ମାନେ ବନ୍ୟା ଜଳ ଆସିବ, ତେବେ ଋଷିକୁଲ୍ୟାରେ ସାମାନ୍ୟ ବନ୍ୟା ଜଳ ଆସିବ, ତେବେ ତାହା ଡେଞ୍ଜର ଲେବୁ ପୁରୁଷୋତ୍ତମପୁର ପାଖରେ ଟଚ୍ କରିପାରେ ବା ତା ତଳେ ରହିପାରେ, ତେବେ ତା ଦ୍ୱାରା ସେମିତି ମେଜର ବନ୍ୟା ପରିସ୍ଥିତି ଉପୁଜିବ ନାହିଁ ବୋଲି ଜଳସମ୍ପଦ ବିଭାଗର ଇଞ୍ଜିନିୟର ମାନେ ଆକଳନ କରୁଛନ୍ତି। ଦୁଇ ଦିନରେ ଗଞ୍ଜାମର 3 ବ୍ଲକରେ 300 mm ଅଧିକ ବର୍ଷା ରେକର୍ଡ ହୋଇଛି। କବି ସୂର୍ଯ୍ୟନଗରରେ 228 mm, ଆସ୍କାରେ 307.6 mm ବର୍ଷା ହୋଇଛି। ସେହିପରି ସାନ ଖେମୁଟିରେ 265 ଓ ଖଲିକୋଟରେ ରେକର୍ଡ ହୋଇଛି 252 mm ବର୍ଷା। ଶେରଗଡ଼ରେ 223 mm ବର୍ଷା, ଗଜପତିର 7 ବ୍ଲକରେ 150 mm ଅଧିକ ବର୍ଷା ରେକର୍ଡ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।